हेलो संग मैंने गुड मॉर्निंग शुभ सका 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 उठिले कि ना आपण गाड़े शीत केमी पड़ी आमर तो प्रबल शीत पड़ी सका उठी कौन कर उठी सारू उठिकी झील स्कूल जी बोली सुजी खीरी कर सुजी खीरी पिठा बिरी पिठा झील स्कूल नहीं जी बोला टिफिन रेडी कर से खाइब खाई स्कूल नहीं कि जीव चलो आगे कौन अनेक काम अच्छे रानी रानी खाइबू खाइबू कौन खाइबू कौन खाइबू किछि नहीं किछि आनी कौन खाइबू आज कौन खाइबू आज हाँ कौन खाइबू कौन सब धान कटा गला ना आ केते लोकंर अच्छी मेसीन आसना काट सब जो सेंड खाए सब छोटे छोटिया गछ होती सब छाड़ दे अल्प टिके नाग रहा धान काटापे सब धान कटा सर ना जय जगन्नाथ आपण समस्त नमस्कार आपण मैंने बहुत भल थे गोटे छोट छोट बेलर राइमिस कहवाक जाऊँ ओडिया राइमिस चलतु स्टार्ट करवा हरिण नदी धरा दौड़रा बड़ खरा छवि बई किनी आण भल पानी कर पान टाटा बाय बाय आम गाँ बरगछ छक दुकान दुटा अच्छी गाँ परिवेश देख गाँ परिवेश बरगछ तीन टा बरगछ केमी लगे झील अपेक्षा कर ऑटो आसो धान सब कटा आगे अच्छी सब नहीं कि छाड़ी आसन तो यंत्र आस नहीं स्कूल पलैगला आठटार झील तू धान काटबू हाँ हई चपल ले गल धान काटे लो जाना लो पड़ जीव पड़ू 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 फूल फुटी ए पड़े हूँ पड़ी है देखु ना पड़ी कहीं जाऊ सब काटिदेल एति कौन मल मल रखीदे हाँ कुआर जीवु देखिकी पड़बू एपटारे गल नहीं एपट हिड़े अरे साप भाया पड़ी पाईटा पूरा साप भाया बंका है पड़ी साप स्टाइल हाँ धान टाइम बुने यही बाटे जाऊनु एटा एपटे आसुनु हेटी क्या रही अरे बाबा दे पहलू
ଆରେ ଆରେ ଦା କାହିଁ ଘର କ'ଣ ଅଛି? হ্যাঁ দা নাই ঘরে ଗୋଟେ ବାପା ନେଇ ଆସିଛନ୍ତି ବା। ମାର ମାର କିଡ଼ା ଯେମିତି ହେଇଛି ପଡ଼ିକି ମରିଯିବ ମଣିଷ। ବଗ ଫୁଲ ଦେଇଯା, ବଗ ଫୁଲ ଦେଇଯା କେମିତି କରନ୍ତି ହାତରେ କରନ୍ତି? ନାଇଁ ନାଇଁ ନଖକୁ ନଖକୁ ନଖ ଘଷନ୍ତି, ନଖକୁ ନଖ ଘଷନ୍ତି, ନଖକୁ ନଖ ଘଷନ୍ତି। କ'ଣ ବଗ ଫୁଲ ଦେଇଯା? ବଗ ଉଡ଼ିକି ପଳେଇଲେ କୁଆଡ଼େ? ଆଉ ଏଠି ବଇଛନ୍ତି କ'ଣ ଧାନ ଧାନ ଯେଉଁ ପୋକ ସବୁ ସେ ଖୁଣ୍ଟି ଖାଉଛନ୍ତି। ତୁ ଧାନ କାଟିବାକୁ ଆଇଥିଲୁ କ'ଣ ପଳଉଛୁ? ଦା ଆଣିବାକୁ ଯାଉଛୁ? କିଏ କହିଲା? ବାପା କହିଲେ? ବଡ଼ ଧନ୍ଦା ନଗେଇଛି ଏଠି ଆଉ। ଆକୁ ପଠେଇଲା ଇଏ ଦା ଆଣିବ ଧାନ କାଟିବ। ଯୋଉଟା ସେଣ୍ଡ ଖାଇଲେ ଛୋଟ ଛୋଟ ଗଛ। ଏଇଟା ଭଲ ଏଇଟା ତ ସେଇ ଧାନ ଯୋଉଟା କାଟି ଦେଇଥାନ୍ତେ ଭଲ ହେଇଥାନ୍ତା। ହଁ କ'ଣ ହାତରେ ଏତେ ବଡ଼ ବଡ଼ ଗଛ ହାତରେ ପଶୁନଥିଲା। ପଣ କାଟିଲେ କ'ଣ ପଇସା ନଉ ନା କ'ଣ? ମଜୁରୀ ହେଲେ ପଇସା। ଆଉ ଧାନ ଗୁଡ଼ା ବହୁତ ଅଛି ନ କାଟିଲେ କେମିତି ହବ? ଛୋଟ ଛୋଟ ଛିଞ୍ଚା ହେଲେ ବି ତ ଧାନ ହେଇଛି ନା। ଏଇ ଫୋନ୍ ଆଇଲାଣି ତମର, ଫୋନ୍ ଆଇଲାଣି। এইটা কি ধাନ ବଢ଼ିଆ ଦେଖାଯାଉଛି ନା। ଘର ଘର ଗୁଡ଼ା ଛାଡ଼ି ଦେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ ମୋ ପୁଅ ଯାଇକି ଦା ନେଇକି ଆସିଛି, ଦା ନେଇକି ଆସିଛି ଧାନ କାଟୁଛି ଫାଷ୍ଟ ଟାଇମ୍। ଧାନ କାଟି ପାରୁଛୁ ନା ବାବା? ଦା ନେଇକି ଆଇଛି ଧାନ କାଟିବା ପାଇଁ। ହଁ ହଁ ଆଙ୍ଗୁଳି କଟିଯିବ ଦେଖିକିରୁ। କୋଉଠି କାଟୁ କାଟୁ କୋଉଠି କାଟିଦେବୁ। ଧାନ ଗଛ ଅଧାରୁ ଧରିକି କାଟୁଛି। ଧାନ ଗଛ ଅଧାରୁ ଧରି ଧାନ ଗଛ କାଟନ୍ତି ନା? ଧାନ ଗୋଟେ ଗଛକୁ ତୁ ଅଧଘଣ୍ଟା ଲଗେଇଦେଲୁଣି। କୋଉ ରଖିବୁ? ସେ ରଖିବୁ? ନାଇଁ ନାଇଁ ସେଠି ରଖ, ଅଲଗା ଅଲଗା ରଖୁଛି। ବାପା ହେଇ ଏଠି କଷ୍ଟା ରଖିଛନ୍ତି। କୋଉଠି? ଧାନ ଦିଟା ନେଇକି ଯା।
କାଟି ଗୋଟେ ଗଛ ତୁ ଅଧଘଣ୍ଟା ଲଗେଇଲୁଣି। ହେଇ ହେଇ ତୁ ଗୋଟେ ଗଛ ଅଧଘଣ୍ଟା ଲଗେଇଲେ ଏଠି ଗୋଟେ କିଆରି କେତେ ଦିନ ଲଗେଇବୁ? ମାସେ? ହେଁ ମାସେ ଲଗେଇବୁ ନା ବାବା? ପଇସା ଦେମି? ମଜୁରୀ କେତେ ଟଙ୍କା ଲେଖା? 100 ଟଙ୍କା। 100 ଟଙ୍କା ନେବୁ, ଏତିକି ଧାନ କାଟିବୁ? ମଜୁରୀ ନେବା ପାଇଁ ଆଇଛୁ ବିଲକୁ, ନହେଲେ ଆସିନଥାନ୍ତୁ। ହଁ ପଇସା ନେବା ଚକର ଆଇଛୁ? ହଁ ଘରେ ଖାଇବୁନି ତାହେଲେ? ଧାନ ଚାଷ ଯେଉଁ ଧାନ ନେଇକି ଗଲେ ଯେଉଁ ଚାଉଳ ହେବ ଖାଇବୁନି? ତମେ କୃଷକ? ହଁ ବାପା କୃଷକ? ବାପା ପାଖରେ କାଟିବ? ଆଉ ତ ଏଠୁ କାଟିକି ଯାଅ। ଆରେ ହଁ ଏତିକି କାଟିକି ଛାଡ଼ିଦିଅ। 100 ଟଙ୍କା ନେବ ବା? 100 ଟଙ୍କା ନେବ, ସେମିତି ନ କାଟିଲେ ହେବ ନା? ମାଗଣା 100 ଟଙ୍କା ଦିଆଯିବ। ଧାନ କଟାଟା ଠିକ୍ ନ ହେବ ତ ପଇସା କେମିତି ଦିଆହେବ? ଦେଖାଅ ଧାନ କଟାଟା ଠିକ୍ ହେଉଛି କି ନାହିଁ, ସେଇ ହିସାବରେ ପଇସା ଦିଆହେବ। ଦେଖିବା ଧାନ କଟା କେମିତି କାଟି ପାରୁଛ, କେଉଁ ପ୍ରୋସେସ୍ରେ, ସେଇ ହିସାବରେ ପଇସାଟା ଦିଆଯିବ ନା। ଆଉ ନହେଲେ ପଇସା କଟା ହେଇଯିବ, 50 ଟଙ୍କା ଦିଆହେବ। ବୁଝିପାରିଲ ନା? ହାଁ 50 ଟଙ୍କା ଚଳିବ ତ? ହାଁ ଚଳିବନି? 50 ଟଙ୍କା ଚଳିବନି? କାହିଁକି? ସାଙ୍ଗମାନେ ଏ ପିଲାଟାକୁ ଡାକିବେ, ଧାନ ଯାହାର କଟା ହେଉଥିବ, ସେ 50 ଟଙ୍କା ଯାଇ ଧାନ କାଟିଦେବ। ଆଉ ଯିବୁ 50 ଟଙ୍କା ଧାନ କାଟିବା ପାଇଁ? ଆଉ 100 ଟଙ୍କା? ଏଇ 100 ଟଙ୍କା ନହେଲେ ଯିବନି ଧାନ କାଟିବା ପାଇଁ କହିଲାଣି। 50 ଟଙ୍କା ଧାନ କାଟିବା ଯିବୁନି? ହାତ ବାଜିଗଲା ନା କ'ଣ ଦେଇକି? ହାତ ବାଜିଗଲା। ଦେଇକିନା ହାତ କଟିଗଲା କି? ହାତ କଟିଗଲା? ଟିକେ ଏଇ ବାବା, ଧାନ 50 ଟଙ୍କା ବଦଳରେ ଆଙ୍ଗୁଳିଟା କାଟି ଦେଇ ସାରିଲେଣି। ଚଳିବ? ନାଇଁ ଏବେ ଦା ଦେଇଦିଅ ମୋତେ। ଦା ମୋତେ ଦେଇଦିଅ। ତମେ ପାରିବନି, ଛୋଟ ଛୁଆ। ନାଇଁ ପାରିବନି। ସିଆଡ଼େ କୁଆଡ଼େ ଯାଉଛ? ଆରେ ନାଇଁ ଯାଆନି, ଯାଆନି, ଯାଆନି। ଆରେ ଯାଆନି। କ'ଣ ହେଲା ଦେଖିଆ? ତୁ କୁଆଡ଼େ ଯାଉଛି ସିଏ? କୁଆଡ଼େ ସେ ଯିବ ଜାଣିପାରୁନି, ରାସ୍ତା ପାଉନି। ସାପ ଭଳିଆ ପାଇ ପଡ଼ିଛି, ସେ ଯିବ କୁଆଡ଼େ ଜାଣିପାରୁନି। ହାତ କଟେଇକି ଯାଇଛି। ଏଇଠି କାଟି ପାରୁନି, ସେ ସେପଟେ କିଆରେ କାଟିବ କହିଲାଣି। ବାବା ହାତ ମାରନା, ଜମା ହାତ ମାରନା। ହାତ କାଟି ସାରିଲୁଣି, ଜମା ହାତ ମାରନା। ଫସିଯିବ ଯଦି ଆଙ୍ଗୁଳି ଛେଲି ନେଇକି ପଳେଇବ। ଖାଇ ପାରିବନି କି କାଟି ପାରିବନି ହାତରେ। କଥା ମାନୁନି। ଆଖିରେ ଯଦି ବାଜିଯିବ ଧାନ ପତ୍ର ନା, ଯୋଉ ବିନ୍ଧା ବିନ୍ଧିବ। କ'ଣ ସେ ଡବା? ହଁ ବିରି ନା ମୁଗ ହାତରେ ଉପାଡ଼ି ଦେବୁ। ପିମ୍ପୁଡ଼ି ପ୍ରବଳ। ଧାନଟା 1018, କିନ୍ତୁ ଭାରି ଧାନଟା ଭାରି ରହିବ ତ, ଦେଖାଯାଉଛି। ମୁନଟା କ'ଣ କଳା କଳା ଦେଖାଯାଉଛି? କଳା କଟିକି? ଆଉ ମୁନଟା କ'ଣ କଳା କଳା ଦେଖାଯାଉଛି? କଳା ଦେଖାଯାଉ ତା ମୁନ। ଚାଉଳ ନାଲା ମୁନ ଗୁଡ଼ା କଳା କଳା ଦେଖାଯାଉଛି।
ସେ କାଟି ଶିଖିନି ଲାଗିବ ନା କି କାଟ କାଟି ଶିଖିନି। ମୋ ଧାନ ଶୁଖିନେ ବାନ୍ଧିବା ବାହାରିଲାଣି। ହଁ ଧାନ ଶୁଖିନେ ଜମା ନାମ ନବୁ ରେ ପୁଅ ଗମିଯିବ ନାମ ନବୁ ଗୋଟେ ସପ୍ତାହ ପରେ ବାନ୍ଧନ୍ତି ଆଜି ବାନ୍ଧିବି ଗମିଯିବ କଚା ନାଡ଼ିଆ ଧାନ ଗମିଯିବ। ହଁ ଶୁଖିଗଲାଣି ନା କଞ୍ଚା ନାଡ଼ ଥିଲେ ଧାନ ପୁରା ପଚେଇ ଦବ। 8 ଧାନ କଟା 8 ଦିନ ପରେ ଯାଇ ବନ୍ଧା ହବ। ପୁଅ କାଟି ଦେଇ ହାତ କାଟିଦେଲେ ଅରୁଆ ସବୁ ଛାଡ଼ି ଦେଇଛନ୍ତି। ନା ନା ସେତିକି ରଖିଦେଲା ବାବନ କା କହିଲା ହେ ବାବୁନି ଭାଇ ଆସିନେ କାଟିବ ତୁ ଛାଡ଼ି ଦେଇକି ପଳେଇ ଯା। ଉପାୟ ବୁଦ୍ଧି ଆଉ ନା ନା ସେ କହିଲା ମୁଁ କାଟିଛି ଆଉ ତା ପାଇଁ ଛଡ଼ା ହେଲା ସେଠି କାଟିବି। ଏଇ ପାଇ ପକଉଛି ବାହାରେ ବାହା କହୁଛି ମୁଁ କାଟି ଶିଖିଛି। ପାଇ କ'ଣ ଛୋଟ ଛୋଟ ଗୁଡ଼ା ପାଇ ପକେଇ ଶିଖିନି ମୋର ବିଲ ଯେତିକି ଘାଟିଆ ସେଟା କୋଉଠି ଜାଣିଛନ୍ତି। ସବୁ ତ ଆମ ପିଲା ଏଇ ପାଖରେ ପାଇକି ସବୁ ଖାଇଛନ୍ତି ଆଉ।